କାର୍ତ୍ତିକ ମାସରେ ଆଦୌ ଖାଆନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ। କାର୍ତ୍ତିକ ମାସରେ ଏହି ଜିନିଷ ଖାଇଲେ ମାଡ଼ି ଆସିବ ମହାବିପଦ। ସ୍ୱାମୀ ଓ ସନ୍ତାନଙ୍କ ସହ ଘଟିବ ସାଂଘାତିକ ଘଟଣ। ମହିଳା ଆଦୌ କରନ୍ତୁ ନାହିଁ କାର୍ତ୍ତିକ ମାସରେ ଏହି ଭୁଲ। ଦର୍ଶକ ବନ୍ଧୁ, 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏହି ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। ଅନେକ ଜଣ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ମଧ୍ୟ କହିଥାନ୍ତି। ତେଣୁ କାର୍ତ୍ତିକ ମାସରେ ଜଣେ ବ୍ୟକ୍ତି ଆଚାର ବିଚାର ସହିତ ଭଗବାନଙ୍କ ପୂଜାର୍ଚ୍ଚନା କଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହିତ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ବିଶେଷ କରି ମହିଳାମାନେ ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି, ତାହା ଦ୍ୱାରା ସ୍ୱାମୀ ଓ ସନ୍ତାନଙ୍କର ମଙ୍ଗଳ ହୋଇଥାଏ। ଆଉ ଯଦି ମହିଳାମାନେ କାର୍ତ୍ତିକ ମାସରେ ଏହି ପାଞ୍ଚଟି ଜିନିଷ ଖାଇଥାନ୍ତି, ତେବେ ସେମାନଙ୍କ ପୂଜା ଫଳପ୍ରଦ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡିଓରେ ଜାଣିବା ଯେ କାର୍ତ୍ତିକ ମାସରେ ମହିଳାମାନେ କେଉଁ କେଉଁ ଜିନିଷ ଖାଇବାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ହୋଇଥାଏ। କାର୍ତ୍ତିକ ମାସ ବା ଧର୍ମ ମାସରେ ଖାଇବା ଏବଂ ଜୀବନଶୈଳୀ ସମ୍ବନ୍ଧରେ ଶାସ୍ତ୍ରରେ ଅନେକ ନିୟମ ଉଲ୍ଲେଖ କରାଯାଇଛି। ଏହି ନିୟମ ମାନିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଉଥିବା ବେଳେ ଲକ୍ଷ୍ମୀ ନାରାୟଣଙ୍କ କୃପା ଦ୍ୱାରା ସାଂସାରିକ ଜୀବନ ବେଶ ହସ ଖୁସିରେ କଟିଥାଏ। କାରଣ ଏହି ପବିତ୍ର ମାସରେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ପାଣିରେ ବାସ କରନ୍ତି। ତେଣୁ କାର୍ତ୍ତିକ ମାସରେ ଭୁଲରେ ବି ଆମିଷ ଖାଇବା ଉଚିତ ହୋଇନଥାଏ। ବିଶେଷ କରି କାର୍ତ୍ତିକ ମାସରେ ମାଛ ଖାଇବା ଏକ ବହୁତ ବଡ଼ ଭୁଲ ବୋଲି ବିବେଚନା କରାଯାଏ। କାରଣ ଧାର୍ମିକ ଦୃଷ୍ଟିକୋଣରୁ ମାଂସ ଏବଂ ମାଛ ଖାଇବା ନିଷେଧ ହୋଇଛି। ଯେହେତୁ ଏହାକୁ ତାମସିକ ଖାଦ୍ୟ କୁହାଯାଏ, ତେଣୁ ମାଛ କିମ୍ବା ମାଂସ ଖାଇବା ଦ୍ୱାରା ସ୍ୱାମୀ ସନ୍ତାନଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଏହି ମାସରେ ମାଛ ଠାରୁ ଦୂରେଇ ରୁହନ୍ତୁ। ସେହିପରି କାର୍ତ୍ତିକ ମାସରେ ବାଇଗଣ ଖାଇବା ମଧ୍ୟ ଉଚିତ ହୋଇନଥାଏ। ପନିପରିବା ଭିତରେ ରାଜା କୁହାଯାଉଥିବା ବାଇଗଣକୁ କାର୍ତ୍ତିକ ମାସରେ ଖାଇବାକୁ ବାରଣ କରାଯାଇଛି। ଯଦି କାର୍ତ୍ତିକ ମାସରେ ମହିଳାମାନେ ଏହାକୁ ଖାଆନ୍ତି, ତେବେ ପାପ ବୃଦ୍ଧି ପାଇଥାଏ ଓ ପୁଣ୍ୟ ନଷ୍ଟ ହୁଏ ବୋଲି କୁହାଯାଇଥାଏ। କେବଳ ବାଇଗଣ ନୁହେଁ, ଭୁଲରେ ବି କାର୍ତ୍ତିକ ମାସରେ କଲରା ଖାଇବା ଉଚିତ ହୋଇନଥାଏ। କଲରା ତିକ୍ତ ଖାଦ୍ୟ ହୋଇଥିବା ଏହି ପବିତ୍ର ସାଧନା ମାସରେ କଲରା ଖାଇବା ଦ୍ୱାରା ପୂଜା ସଫଳ ହୋଇନଥାଏ। ତେଣୁ ଏହି ମାସରେ କଲରା ଖାଇବାକୁ ବାରଣ କରାଯାଇଥାଏ। ସେହିପରି କାର୍ତ୍ତିକ ମାସରେ ପିଆଜ ଏବଂ ରସୁଣ ଖାଇବାକୁ ବାରଣ କରାଯାଇଛି। ଏହା ଧର୍ମ ମାସ ହୋଇଥିବାରୁ ଏହି ମାସରେ ଭୁଲରେ ବି ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଛତୁ ମଧ୍ୟ କାର୍ତ୍ତିକ ମାସରେ ଖାଇବା ଉଚିତ ହୋଇନଥାଏ। ଯଦି କେହି କେହି ଛତୁକୁ ନିରାମିଷ ବୋଲି ଭାବିଥାନ୍ତି, ହେଲେ ଛତୁ କିନ୍ତୁ ଆମିଷ ବୋଲି କୁହାଯାଏ। ପୁରାଣ ଶାସ୍ତ୍ରରେ ଛତୁ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ମସୁର ଡାଲିକୁ କାର୍ତ୍ତିକ ମାସରେ ଖାଇବା ଉଚିତ ନୁହେଁ। ମସୁର ଡାଲି ଖାଇବା ଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି। ତେଣୁ ଭୁଲରେ ମଧ୍ୟ କାର୍ତ୍ତିକ ମାସରେ ମସୁର ଡାଲି ଆଦୌ ଖାଆନ୍ତୁ ନାହିଁ। ସେଇଭଳି ପୋଇ ସାଧାରଣତଃ ମହିଳାମାନଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ବୋଲି କୁହାଯାଇଥାଏ। ଯେଉଁ ମହିଳାମାନେ କାର୍ତ୍ତିକ ମାସ ପାଳନ କରନ୍ତି, ଏହି ମାସରେ ଧର୍ମ କରନ୍ତି, ସେମାନେ ପୋଇ ଖାଇଲେ ତାଙ୍କ ଧର୍ମ ନଷ୍ଟ ହୋଇଯାଏ ଏବଂ ଏଥିସହିତ ପୂଜା ସଫଳ ହୁଏ ନାହିଁ ଓ ପୁଣ୍ୟ ମଧ୍ୟ କ୍ଷୟ ହୋଇଯାଏ। ତେଣୁ ଏହିସବୁ ଜିନିଷରୁ ଦୂରେଇ ରହିଲେ ମହିଳା କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି, ତାହାର ଭାଗୀ ସ୍ୱାମୀ ଓ ସନ୍ତାନ ହୋଇଥାନ୍ତି। ଆଉ ଯଦି ଏହାକୁ ମହିଳା ମାନି ନଥାନ୍ତି, ତେବେ ଏହା ଦ୍ୱାରା ସ୍ୱାମୀ ଓ ସନ୍ତାନଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଆପଣ ଯଦି କାର୍ତ୍ତିକ ମାସରେ ଧର୍ମ କରୁଛନ୍ତି, ତେବେ ଏହି ମାସରେ ଏହି ଜିନିଷ ଠାରୁ ଦୂରେଇ ରୁହନ୍ତୁ। ଆଉ ଏହାଠାରୁ ଦୂରେଇ ରହିବା ଫଳରେ ଆପଣଙ୍କ ସାଂସାରିକ ଜୀବନ ବେଶ ସୁଖମୟ ହେବା ସହିତ ଆପଣଙ୍କ ସନ୍ତାନ ମାନଙ୍କର ଉନ୍ନତି ହେବ। Bureau report, BNS live.